ଏତେ ରାତିରେ ଏଠି କ'ଣ କରୁଛ? ଆରେ ତୁ ସେଇ ଭଗିଆର ଭାଇ ବାୟାଟି? ଆମ ଗାଁ ମାସ ଦିନ ମାସେ ତାଙ୍କ ଝିଅ ମାନି। ଇଏ ତାହେଲେ ସେଇ ଦିନା ମାଷ୍ଟରଙ୍କ ଝିଅ ମାନି। ଆରେ ତମେ କିଛି ଜାଣିନ ଏଠି ଗୋଟେ ଭାଲୁ ବୁଲୁଛି? ରାତି ଗଡ଼ି ଗଲାଣି, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ, ପଳେଇ ଯାଅ। ये ताले सही दिनामास्टरम को जो मानी शंकरा लाट जा শঙ্করা এইটা হচ্ছে বড় সাধনা স্থলী। সংসারের ସବୁ ସୁଖ ଦୁଃଖକୁ ବାସରି ଏଠିକି ଆସିଛି ଭଗବାନଙ୍କ ନିର୍ଦ୍ଦେଶ ପାଇଁ। ହେଲେ ତମେମାନେ ମୋତେ ଏଠି ଟିକେ ଶାନ୍ତିରେ ରଖେଇଦେବି। ଆପଣ ଯଦି କହିବେ ମୁଁ ତାର ଗଣ୍ଡିରୁ ମୁଣ୍ଡ ଅଲଗା କରେ। ଏକାନ୍ତ ଏକାନ୍ତ ଏକାନ୍ତ। ବାବା ମୁଁ ବୁଝିପାରୁନି ଆପଣ ମୋତେ କଣ ପାଇଁ ଏଠାକୁ ଆଣିଛନ୍ତି। ଆପଣଙ୍କର ଆଶ୍ରମ ଭିତରେ ଗାଁ ଗାଁ ସବୁ କାହିଁକି ସେ ଶବ୍ଦ ଟିକିରି ବାବା ମୋ ପାଖରେ ଅଛି। ବାବା ଆଶ୍ରମରୁ ବାହାରକୁ ଡ୍ରଗ୍ସ ସପ୍ଲାଏ ହେଉଛି, ଆଉ ସୁନ୍ଦରୀ ଯେଉଁମାନେ ଫରେନ୍କୁ ତାରା ନେଉଛନ୍ତି, ଆଉ ଅନେକ ବୀର ପୁଅ ଯେଉଁମାନଙ୍କର ଜୀବନ ଆପଣ ନଷ୍ଟ କରୁଛନ୍ତି। ବାବା ମୁଁ ଆପଣଙ୍କୁ କେବେ ଛାଡ଼ିବିନି ବାବା, କେବେ ବି ନୁହଁ। ତୁ ଯଦି ମୋ ବିଷୟରେ ଏତେ ସବୁ ତଥ୍ୟ ସଂଗ୍ରହ କରିସାରିଲୁ ତାହେଲେ ତୁ ଏଠୁ ଚାଲିଗଲେ ମୋ ଆତ୍ମା ଶାନ୍ତି ପାଇବ। ଆଇବଛ ନାହିଁ, ଏଠିକି ଆସିବାର ବାଟ ଅଛି, ହେଲେ ଫେରିବାର ବାଟ ନାହିଁ। ଶମ୍ଭୁ ଶଙ୍କରା ମାନେ ଶମ୍ଭୁ ଶଙ୍କରା।